ଆଜି ଆମେ ବୁଟ ଡାଲି ବା ଚଣା ଡାଲିରେ ଗୋଟେ ଚଟପଟା ଚଟଣି ବନେଇବା ଦେଖିବା। ଏଥିପାଇଁ ପ୍ରଥମେ ବୁଟ ଡାଲିକୁ ଭାଜିବା। ଏଠାରେ ପାଖାପାଖି 100 ଗ୍ରାମ ବୁଟ ଡାଲି ମୁଁ ନେଇଛି। ବୁଟ ଡାଲିକୁ ଲୋ ମିଡ଼ିୟମ ଫ୍ଲେମରେ ଭାଜିବେ, ଫ୍ଲେମକୁ ହାଇ କରିବେନି, ହାଇ କଲେ ଉପରୁ ପୋଡ଼ିଯିବ, ଭଲକି ଭାଜି ହେବନି। ଏଭଳିଆ ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ଦେଖନ୍ତୁ ଏବେ ଆକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଅଳ୍ପ ପାଣି ପକାଇକି ଆକୁ ବତୁରିବାକୁ ଦେବା। ଏଥିପାଇଁ ମୁଁ ଏଠାରେ 3ଟି ମିଡ଼ିୟମ ସାଇଜ୍ର ଟମାଟୋ ଆଉ ଗୋଟେ ବଡ଼ ପିଆଜ ନେଇଛି। ପିଆଜ ଆଉ ଟମାଟୋକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଦେଇଛି। ପ୍ୟାନ୍ରେ ଅଳ୍ପ ତେଲ ପକାଇଲା ପରେ ଅଳ୍ପ ଟିକିଏ ଜିରା ଫୁଟଣ ଦେଇଦେବା। ଶୁଖିଲା ଲଙ୍କା ପକାଇବା, ଲଙ୍କା ନିଜ ଟେଷ୍ଟ ହିସାବରେ ପକାଇବେ। କାଟିକି ରଖିବା ପିଆଜକୁ ପକାଇଦେବା। ପିଆଜ ହାଲକା ନରମ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ଏବେ ଏଥିରେ ଟମାଟୋ ପକାଇଦେବା। ମିଡ଼ିୟମରୁ ହାଇ ଫ୍ଲେମରେ ଟମାଟୋ ଆଉ ପିଆଜ ଭଲସେ ସ୍ମୁଥ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆକୁ ଜଲ୍ଦି ଭାଜିବାକୁ ଚାହୁଁଛନ୍ତି ତାହେଲେ ଏଥିରେ ଟିକିଏ ଲୁଣ ପକାଇଦେବେ, ତାହେଲେ ଜଲ୍ଦି ସ୍ମୁଥ ହୋଇଯିବ। ଦେଖନ୍ତୁ ଭଲସେ ସିଝି ସାରିଛି। ଏବେ ଆକୁ ଥଣ୍ଡା କରିଦେବା। ଆମ ବୁଟ ଡାଲିକୁ ଦେଖିବା, ଭଲସେ ବତୁରି ସାରିଛି। ଦେଖନ୍ତୁ 25ରୁ 30 ମିନିଟ୍ ଲାଗିବ ଭଲ ଭାବେ ବତୁରିବା ପାଇଁ। ଏବେ ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ କାଢ଼ିଦେବା। ଏବେ ବୁଟ ଡାଲିକୁ ଜାର୍ରେ ପକାଇଦେବା। ତାପରେ ଟମାଟୋ ପିଆଜକୁ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଚଟଣିକୁ ଟିକିଏ ଚଟପଟା କରିବା ପାଇଁ ଏଥିରେ ମୁଁ ଜଷ୍ଟ ଟିକିଏ ତେନ୍ତୁଳି ଆଡ଼୍ କରିଛି। ତେନ୍ତୁଳି ପକାଇବା ଦ୍ୱାରା ଚଟପଟା ହୋଇକି ବା ଖଟା ହୋଇକି ଚଟଣି ଭଲ ଲାଗିବ। ଅଳ୍ପ ଟିକିଏ ପାଣି ଦେଇକି ସ୍ମୁଥ କରିକି ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଚଟଣି ସହିତ ଖାଇବା ପାଇଁ ଏଠାରେ ମୁଁ ପ୍ଲେନ୍ ଦୋସା ବନେଇଛି। ଏଇ ଚଟଣି ଦୋସା ଇଡ଼୍ଲି ସହିତ ତ ଭଲ ଲାଗିବ, ତା ସହିତ କିଛି ବି ସ୍ନାକ୍ସ ସହିତ ବି ଆପଣ ଖାଇପାରିବେ। ଦୋସା ଉପରେ ଏମିତି ଟିକିଏ ଘିଅ ଆପ୍ଲାଏ କରିଦେଇଛି, ଯାହାଦ୍ୱାରା କି ଏହାର ଟେଷ୍ଟ ଭଲ ଲାଗିବ। ଭଲସେ ରୋଷ୍ଟ ହେଲା ପରେ ଆକୁ କାଢ଼ିଦେବା। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ, ଯାହାକି ବନେଇବା ଇଜି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆଉ ଯଦି ଆଜିର ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।